ନିମାପଡ଼ ବିଧାୟକ ସମୀର ଦାସ ଜନତାଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ମାତୃଶକ୍ତିର ଅଧ୍ୟକ୍ଷା ନାରୀ ନେତ୍ରୀ ଜ୍ୟୋତ୍ସ୍ନା ରାଣୀ ନାୟକ ନିମାପଡ଼ା ଗୋପ ଅଞ୍ଚଳକୁ ଆସିଥିବା ଥାନାଧିକାରୀ ଓ ତହସିଲଦାରଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ବିଭିନ୍ନ ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଜନତାଙ୍କ ମନ କିଣୁଛନ୍ତି। ସମୀର ଦାସଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ କଳପତକାଠାରୁ ଅଣ୍ଡାମାଟ ହେଉଥିବା ବେଳେ ଜ୍ୟୋତ୍ସ୍ନା ରାଣୀ ଚା ଦୋକାନରେ ନିଜ ହାତରେ ଚା ତିଆରି କରି ଜନତାଙ୍କୁ ବାଣ୍ଟି ଜନତାଙ୍କ ଆଶୀର୍ବାଦ ନେଉଥିବା ବେଳେ ସାଧାରଣ ଜନତା ଜ୍ୟୋତ୍ସ୍ନା ରାଣୀଙ୍କୁ ଆଗକୁ ବିଧାୟକ ଭାବେ ନିର୍ବାଚିତ କରିବାକୁ ଆଶା ରଖିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।